ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କିପରି ଭାତ ତରକାରୀ କିପରି ରୋଷେଇ କରି ଖାଇବେ, ସେଇ ବିଷୟରେ ଆପଣଙ୍କୁ ବହୁତ ଇଜି ମେଥଡ଼ ଶିଖେଇବି। ତ ଆପଣଙ୍କୁ ଭଲ ନ ଲାଗିପାରେ, କିନ୍ତୁ ମୁଁ ଏଇପରି ମାନେ ରୋଷେଇ କରି ଖାଏ, କାହିଁକି ନା ମୁଁ ମାନେ ଲାଇଫରେ କେବେ ରୋଷେଇ କରିନଥିଲି। ହେଲାଣି 2 ସପ୍ତାହ ଖଣ୍ଡେ ମୁଁ ନିଜେ ରୋଷେଇ କରୁଛି। ସବୁ ମାଆଙ୍କ ହାତରୁ ସବୁବେଳେ ଖାଏ ଆଉ ଯେତେବେଳେ ମୁଁ ହଷ୍ଟେଲରେ ଥାଏ, ହଷ୍ଟେଲରେ ରୋଷେଇ କରିକି ଦିଅନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ ରୋଷେଇ କରୁଛି। ତ ମୁଁ କିପରି ରୋଷେଇ କରୁଛି, ସେ ବିଷୟରେ ଆପଣଙ୍କୁ କହିବି କି ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ରୋଷେଇ କରୁଥିଲି ନା, 4-5 ଦିନ ମାନେ ଭାତଟା କେତେବେଳେ ପୋଡ଼ିଯାଏ ତ କେତେବେଳେ ମାନେ ପୁରା ଦରସିଝା ହେଇଥାଏ, ପୁରା ଟାଣ ଟାଣ ହେଇଥାଏ। ସେଗୁଡ଼ାରେ ମୁଁ ଭାତଟାକୁ ରୋଷେଇ କରି ମୁଁ ଖାଇଛି। ଆଉ କ'ଣ କରିବା? ତ ଖାଲି ଆମେ ଷ୍ଟୁଡ଼େଣ୍ଟ ହେଇକି ଆମେ ଖାଲି ପାଠ ପଢ଼ିଥାଉ, କିନ୍ତୁ ପାଠ ପଢ଼ିବା ସହିତ ଆମେ ଅନ୍ୟାନ୍ୟ କିଛି ନା କିଛି ଆମେ ଶିଖିବା, ସେଇଟା ହେଉଛି ମାନେ ପ୍ରକୃତରେ ଜ୍ଞାନ। ଖାଲି ପାଠ ପଢ଼ିଦେଲେ ଆମେ ଦୁନିଆରେ ବଞ୍ଚିପାରିବାନି। ଯଦି ଆମେ ନିଜେ ଯେମିତି ଚଳିବା ପାଇଁ ଖାଇବା ପିଇବା ଯଦି ଆମେ ନିଜେ ନ କରିପାରିବା, ତାହେଲେ ଲାଇଫରେ ବଞ୍ଚିକି ବି ୟାର ବହୁତ କଷ୍ଟ ଲାଗେ। ତ ନିଜେ ଆପଣ ବି ରୋଷେଇ କରିକି ଯେକୌଣସି ଅନନ୍ୟ ମାନେ ମାଆଙ୍କ ବିନା ସାହାଯ୍ୟରେ ନିଜେ ବି କରିକି ଖାଅ ପିଅ। ମାନେ ଭାତ ରୋଷେଇ କିପରି କରିବେ ନା, ପ୍ରଥମେ ଚାଉଳଟିକୁ ମାନେ ଭଲ ଭାବରେ 2-3 ଥର ଧୋଇବେ। ଧୋଇକି ମାନେ ପାଣିରେ ତାକୁ ତାର ପରିମାଣ ଅନୁସାରେ ପାଣିରେ ତାକୁ ଗରମ କରିଦେବେ। ଯେତେବେଳେ ଗରମ ହୋଇସାରିଲା ପରେ ଫୁଟିବ ପାଣିଟା, ତାପରେ ଭାତ ଚାଉଳଟା ସିଝିବ। ସିଝିଲା ପରେ ଯେତେବେଳେ ଭାତଟିକୁ ମାନେ ଧରିବ, ଦରସିଝାରେ ଓହ୍ଲେଇବନି, ଯେତେବେଳେ ପୁରା ସଫ୍ଟ ଲାଗିବ ତ ସେତେବେଳେ ଓହ୍ଲେଇବ। ଓହ୍ଲେଇକି ଆପଣ ଯଦି ତାକୁ ମାନେ ଗରମ କରି ଖାଇବ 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 ଯଦି ସେଇଟାକୁ ପାଣିଟା କାଢ଼ିଦେବ ଏବଂ ଯଦି ତାକୁ ପଖାଳ କରି ଯଦି ଖାଇବ, ତାପରେ ପାଣି ପାଣି ଓହ୍ଲେଇକି ପାଣିଟା ଆଉ ଟିକେ ଢାଳିଦେବ କଞ୍ଚା ପାଣି, ତାପରେ ପଖାଳ ହେଇଯିବ। ଭାତ ରୋଷେଇ ତ ସରିଲା, ବର୍ତ୍ତମାନ ଏବେ ଡାଲି ବସେଇବା। ତ ଡାଲି ମୁଁ କିପରି ରୋଷେଇ କରେ ଆପଣଙ୍କୁ କହୁଛି। ତ ଆମର 3 ଜଣ ମେମ୍ବର ଅଛି, ମାନେ 3 ଜଣ ଏଠି ଆମେ ରହୁଛୁ, 2 ଜଣ ଭାଇ ଆଉ ମୁଁ। ତ ଆଜି ମୁଁ ଡାଲି ରୋଷେଇ କରୁଛି, ଡାଲମା। ତ କିପରି ଲାଗିବ? ତ ମୁଁ ଏଇନା ବର୍ତ୍ତମାନ ଡାଲମା କରିବି। ତ ଡାଲମା ପାଇଁ ଆମ ଆଜି ପରିବା ନାହିଁ। ତ ଆଜି ଖାଲି ଡାଲି, ଆଳୁ ଆଉ ମିଲମିକର, ଯେଉଁ ସୋୟାବଡ଼ି କୁହନ୍ତି, ସେଇଟା ମିକ୍ସ କରିକି ରାନ୍ଧୁଛି। ତ ପ୍ରଥମେ ଆପଣ ଯେତିକି ଜଣ ଅଛନ୍ତି, ସେଇ ଅନୁସାରେ ଆଳୁ କାଟି ନେବ ଆଉ ଡାଲି। ତ ଆଳୁ ଡାଲି ପ୍ରଥମେ ଫାଷ୍ଟ ସିଝେଇ ଦେବ, ମାନେ ଗରମ ପାଣିରେ କଢ଼େଇରେ। ତାପରେ ସିଝେଇଲା ବେଳେ ଆପଣମାନେ ହଳଦୀ ଦେଇପାରିବେ, ହଳଦୀ। ତ ମୁଁ ସିଝେଇଲା ବେଳେ ମୁଁ ଟିକେ ହଳଦୀ ଦେଉଛି। ତାର ପରିମାଣ ଅନୁସାରେ ହଳଦୀ ପକାଇବ। ହଳଦୀ ପକାଉଛି। ତ ହଳଦୀ ପକାଇଲି। ହଳଦୀ ପରେ ସେଇ ମାନେ ତରକାରୀଟା ସିଝି ନଥିବା ପୂର୍ବରୁ ହିଁ ହଳଦୀ ଆଉ ତାର ପରିମାଣ ଅନୁସାରେ ଲୁଣ ପକାଇଦେବେ। ତରକାରୀର ପରିମାଣ ଅନୁସାରେ ଲୁଣ ପକାଇଦେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ପ୍ରଥମେ ମାନେ ଆଳୁ, ଡାଲି, ହଳଦୀ, ଲୁଣ ସେଇଟା ସିଝି ନାହିଁ, କିନ୍ତୁ ଏଇଭଳିଆ ବସେଇଦେଲି। ତ ଏଇଟା ଯେତେବେଳେ ଫୁଟିବ, ଫୁଟି ସାରିଲା ପରେ ଏଇଟାକୁ କାଢ଼ି କରି ମୁଁ ସେଇଟାକୁ ଆଉ ଥରେ ମାନେ ତେଲରେ ଛୁଙ୍କ କରିଦେବି। ତ ସେଇଭଳିଆ ବହୁତ ଇଜି ଉପାୟ ଗାଇଜ୍। ତ ମୁଁ ଡାଲି ରୋଷେଇ କଲାବେଳେ ବି ମୁଁ ଥରେ ଥରେ କେତେବେଳେ ଲୁଣ ଅଧିକ ଦେଇଦିଏ ତ କେତେବେଳେ ହଳଦୀ ଅଧିକ ଦେଇଦିଏ। ତ ଏହିପରି ମୋର ଡାଲମାରେ ବି ମୋର ଭୁଲ ହୁଏ। ତ ସବୁବେଳେ ଚେଷ୍ଟା କରିବ, ନିଜେ ରୋଷେଇ କରି ଦିନେ ଦିନେ ଖାଇବାକୁ ଚେଷ୍ଟା କରିବ, ଟ୍ରାଏ କରିବ କିପରି ତୁମର ଏକ୍ସପେରିଏନ୍ସଟା ଅଛି, କିପରି ତୁମେ ବନେଇ ପାରୁଛ ନା ନାହିଁ, ଟିକେ ଟ୍ରାଏ କରିବ। ଏବଂ ମଣିଷ ବଞ୍ଚିବା ପାଇଁ ଖାଲି ପାଠ ନୁହେଁ, ପାଠ ସହିତ କିଛି ଖାଇବା ପାଇଁ ଯେମିତି ନିଜେ କରିପାରିବା, ପିନ୍ଧିବା ପାଇଁ ଟଙ୍କା, ସବୁ ଦରକାର ହେଇଥାଏ। ତ ଆପଣ ବି ଟ୍ରାଏ କରିବେ ସବୁକିଛି ନିଜେ ବିନା ସାହାରାରେ, ଅନ୍ୟଙ୍କର ବିନା ସାହାରାରେ ନିଜେ କିପରି ରୋଷେଇ କରି ଖାଇବେ, ସେଭଳିଆ ଚେଷ୍ଟା କରିବେ ବନେଇବେ। ତ ମୋର ତ ବହୁତ ଭୁଲ ହୁଏ। କେତେବେଳେ ଭାତ ମାନେ ପୋଡ଼ିଯାଏ, କେତେବେଳେ ଡାଲମାରେ ଲୁଣ ଅଧିକ, କେତେବେଳେ ଶୁଖିଯାଏ ପାଣି। ତ ଏହିପରି ଭାବରେ ମୋର ଭାତ ତରକାରୀ ରୋଷେଇର ମୋର ଏକ୍ସପିରିଏନ୍ସ ଆପଣଙ୍କୁ ଜଣେଇଲି। ତ କ'ଣ କରିବା, ଫାଷ୍ଟ ଫାଷ୍ଟ ରୋଷେଇ କରୁଛି। ଆଉ କିଛି ଦିନ ପରେ ଚିକେନ୍, ମଟନ୍ ସବୁ ରୋଷେଇ କରିବା। ତ ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇବି। ତ ଏଇ ଭିଡ଼ିଓରେ ମୋର ଏତିକି ଥିଲା। ତ thank you guys, love you all.